କାହିଁ ବାହାରୁଛେ ବୋଲିଛ? ଆକ୍ଚୁଆଲ କଥା କାଣା, ଗୋଟେ ଖୁସି ଖବରଟେ ଅଛି। ଆମର ବରଗଡ଼ ଜିଲ୍ଲା ଥି NH6 ଲାଗିକିରି 10 ମାଇଲ ଛକେ ଗୋଟେ ୱାଟର ପାର୍କଟେ ଓପନିଂ ହଉଛି November 30 ଦିନ। ୱେଷ୍ଟର୍ଣ୍ଣ ଓଡ଼ିଶାର ବିଗେଷ୍ଟ ୱାଟର ପାର୍କ ଏକ୍ୱା ଆଇଲାଣ୍ଡ ୱାଟର ପାର୍କ। ତ ଯେହେତୁ 30 ଓପନିଂ ହେବା ବେଲେ 1 ଦିନ ପବ୍ଲିକ ମାନଙ୍କୁ ଢୁକବାର ପରମିସନ ଦେବେ ବେଲେ ଯେ ପାଖେ ଗୋଟେ ୱାଟର ପାର୍କ ବୋଲେ ଟିକେ କାଦୁ କରିକିରି ଆଇମି ବୋଲୁଛେ। ତ ଖବର ନାଇଁ ପାଇଥିନ? ଆରେ ଖବରଟା ପାଇଲ ନା? ବରଗଡ଼ର 10 ମାଇଲ ଛକେ NH6 ଲାଗିକରି ଏକ୍ୱା ଆଇଲାଣ୍ଡ ୱାଟର ପାର୍କ ଖୋଲୁଛି। ତ ମୁଇଁ ଚାଲିଲି, ତମେ ବ୍ୟସ୍ତ।